ହାଏ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ତ କାହାଣୀଟି ଶୁଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତ ସାଙ୍ଗମାନେ, ପ୍ରଥମ ଥର ଏକ ଭୟଙ୍କର ଘଟଣା ମୋ ସହିତ ଘଟିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯିଏ ମୋତେ ଭୂତ ପ୍ରେତ ଏବଂ ଗୁଣି ଗାଡ଼ି ବିଷୟରେ କୁହେ, ମୁଁ ତା କଥାକୁ ହସରେ ଉଡ଼େଇ ଦିଏ। ତ ମୋ ସହିତ ଏପରି ଏକ ଘଟଣା ଘଟିଗଲା, ଯେଉଁଥିପାଇଁ ମୁଁ ବାଧ୍ୟ ହେଲି ଯେ ଦୁନିଆରେ ଭୂତ ପ୍ରେତ ଅଛନ୍ତି ବୋଲି। ତ ସେଦିନ ମୁଁ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥାଏ। ମୋ ଘରଠାରୁ କମ୍ପାନୀକୁ ଯିବା ପାଇଁ ମୋତେ ଘଣ୍ଟେ ସମୟ ଲାଗିଥାଏ। ତ ମୁଁ କମ୍ପାନୀ ପଇସାରେ ବହୁତ କଷ୍ଟମଷ୍ଟ କରି ନୂଆ ଗାଡ଼ିଟେ କିଣିଥାଏ। ତ ମୁଁ ସେଇ ଗାଡ଼ିରେ କମ୍ପାନୀକି ଯିବା ଆସିବା କରୁଥାଏ। ତ ମୁଁ ସବୁଦିନ ପରି ଗାଧୁଆ ପାଧୁଆ ସାରି ଖାଇ ପିଇ ଟିଫିନ୍ଟି ଧରି କମ୍ପାନୀକି ବାହାରିଯାଏ। ତ ମୁଁ କମ୍ପାନୀକି ବାହାରୁଛି, ତ ମା ମୋତେ ପଛରୁ ଡାକିକି କହିଲେ, ଆରେ ରାଜୁ, ତୋ କମ୍ପାନୀ ଆଜି ଛୁଟି ନାହିଁ କି? ଆଜି ପା ଅମାବାସ୍ୟା ସଂକ୍ରାନ୍ତି। ତ ମୁଁ ମାଆଙ୍କୁ କହିଲି, ନା ମା, ଆଜି ଛୁଟି ନାହିଁ। ତ ମା ମୋତେ କହିଲେ, ହଉ ଠିକ୍ ଅଛି, ତୁ ଯା, କିନ୍ତୁ ବେଶୀ ରାତି ଯାକେ ରହିବୁନୁ, ଟିକେ ଶୀଘ୍ର ପଳେଇ ଆସିବୁ। ହଁ ମା, ଠିକ୍ ଅଛି, ହଉ ମୁଁ ଏବେ ଆସୁଛି। ତ ମାଆଙ୍କୁ ଏତିକି କହି ବାଇକ୍ଟି ଷ୍ଟାର୍ଟ ମାରି କମ୍ପାନୀକୁ ବାହାରିଗଲି। ତ ସେଦିନ ଟିକେ କମ୍ପାନୀକୁ କାମ ସରୁ ସରୁ ସେତେବେଳକୁ ରାତି 10ଟା ହେଇ ସାରିଥାଏ। ତ ମୋର ସେଦିନ ଟିକେ ଲେଟ୍ ହେଇଯିବାରୁ ମୁଁ ଘରୁ ଆଣିଥିବା ଟିଫିନ୍ଟି ଧରି ତରତର ହୋଇ କମ୍ପାନୀ ବାହାରକୁ ପଳେଇ ଆସିଲି। ମୁଁ ସଙ୍ଗେ ସଙ୍ଗେ ବାଇକ୍ଟିକୁ ଷ୍ଟାର୍ଟ କରି ଘରକୁ ଯିବା ରାସ୍ତାରେ ବାହାରିଗଲି। ତ ସେଇଦିନ ରାସ୍ତାଟି ବହୁତ ଶୂନଶାନ ଲାଗୁଥାଏ। ମୁଁ ସେଇ ଅନ୍ଧାର ରାତିର ଶୂନଶାନ ରାସ୍ତାରେ ବାଇକ୍ଟିକୁ ନେଇକି ଆଗକୁ ବଢ଼ି ଚାଲିଥାଏ। ତ ମୁଁ ଏମିତି କିଛି ବାଟ ଯାଇଛି, ହଠାତ୍ ଗୋଟେ ଜାଗାରେ ମୋତେ ବହୁତ ଜୋରରେ ପରିସ୍ରା ଲାଗିଲା। ମୁଁ ସଙ୍ଗେ ସଙ୍ଗେ ବାଇକ୍ଟିକୁ ଗୋଟିଏ ରାସ୍ତା କଡ଼ରେ ଲଗେଇ କିଛି ବାଟ ଦୂରକୁ ଯାଇ ପରିସ୍ରା କରିବାକୁ ଲାଗିଲି। ମୁଁ ଅଧା ପରିସ୍ରା କରିଛି କି ନାହିଁ, ହଠାତ୍ ବାଇକ୍ଟି ମନକୁ ମନ ଷ୍ଟାର୍ଟ ହେଇଗଲା। ମୋ ବାଇକ୍ଟି ଅଟୋମେଟିକ୍ ଷ୍ଟାର୍ଟ ହେଇଯିବା ଦେଖି ମୁଁ ଅଧା ପରିସ୍ରା ସାରି ବାଇକ୍ ପାଖରେ ଆସି ପହଞ୍ଚିଗଲି। ମୁଁ ବାଇକ୍ ପାଖରେ ପହଞ୍ଚି ଆସି ଭାବିବାକୁ ଲାଗିଲି, ଏହା କିପରି ସମ୍ଭବ ହେଲା। ତ ମୁଁ ଏହା ଭାବି ଭାବି ଗାଡ଼ି ଉପରେ ବସିଛି କି ନାହିଁ, ପୁଣି ମନକୁ ମନ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ବାଇକ୍ଟିକୁ 2-3 ଥର ଚେଷ୍ଟା କଲା ପରେ ମଧ୍ୟ ବାଇକ୍ଟି ଆଉ ଷ୍ଟାର୍ଟ ହେଉନଥାଏ। ମୁଁ ବାରମ୍ବାର ବାଇକ୍ଟିକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥାଏ। ତ ସେତିକିବେଳେ କେହି ଜଣେ ସ୍ତ୍ରୀ ଲୋକର ହସିବାର ଶବ୍ଦ ଶୁଭାଗଲା। ତ ମୁଁ ସଙ୍ଗେ ସଙ୍ଗେ ଚାରିଆଡ଼କୁ ଦେଖିବାକୁ ଲାଗିଲି। ମୁଁ ଦେଖିଲି ଯେ ମୋ ଆଖପାଖରେ କେହି ବି ନାହାନ୍ତି। ମୁଁ ଯେତେବେଳେ ମୋଠୁ କିଛି ଦୂରରେ ଥିବା ଗୋଟେ ଗଛ ଉପରକୁ ଆଖି ବୁଲେଇ ଦେଖିଲି, ଯାହା ମୁଁ ଦେଖିଲି ନିଜକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଦେଖିଲି ଯେ ଗୋଟିଏ ସ୍ତ୍ରୀ ଲୋକ ସେଇ ଗଛର ଡାଳରେ ଧଳା ଶାଢ଼ୀ ପିନ୍ଧି ବସିଛି। ସେଇ ସ୍ତ୍ରୀ ଲୋକଟିର ମୁଣ୍ଡର 2ଟା ଶିଙ୍ଗ ଏବଂ ପାଟିରୁ ତା'ର ରକ୍ତ ଥପ୍ ଥପ୍ ହୋଇ ରୋଡ଼ ଉପରେ ପଡ଼ୁଛି। ତ ମୁଁ ସେଇ ସ୍ତ୍ରୀ ଲୋକଟିକୁ ଦେଖି ଭୟରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ମୁଁ ସେତେବେଳକୁ ଜାଣିସାରିଥାଏ ଯେ ଏହା କୌଣସି ସ୍ତ୍ରୀ ଲୋକ ନୁହେଁ, ଏହା ଏକ ପିଶାଚିନୀ। ତ ମୁଁ ସଙ୍ଗେ ସଙ୍ଗେ ଚିତ୍କାର କରି ଆଗକୁ ଦୌଡ଼ିଛି କି ନାହିଁ, ହଠାତ୍ ସେଇ ପିଶାଚିନୀଟି ଗଛ ଉପରୁ ଡେଇଁ ପଡ଼ି ମୋ ଗୋଡ଼କୁ ଖପକିନା ଧରିନେଲା ଏବଂ ମୋ ଗୋଡ଼କୁ ଧରି ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଗଲା। ତ ସେଇ ଜଙ୍ଗଲ ଭିତରେ ମୋତେ ଗୋଟିଏ ଗଛ ପାଖ ରଖି ମୋ ଛାତି ଉପରେ ବସି ତାର ଥିବା ଲମ୍ବା ଲମ୍ବା ନଖ ହାତରେ ମୋ ତଣ୍ଟିଟିକୁ ଚିପିବା ପାଇଁ ଲାଗିଲା। ତ ସେତିକିବେଳେ କେହି ଜଣେ ଜଙ୍ଗଲ ଭିତରକୁ ଲଣ୍ଠନ ନେଇ ଆସିବାର ଦେଖାଗଲା। ସେ ଲୋକଟି ଆଣିଥିବା ଲଣ୍ଠନ ଆଲୁଅରେ ପିଶାଚିନୀଟି ମୋ ତଣ୍ଟିଟିକୁ ଛାଡ଼ି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ତ ସେହି ଲୋକଟି ମୋ ପାଖକୁ ଆସି ମୋତେ ତଳୁ ଉଠାଇବା ପାଇଁ ହାତ ବଢ଼ାଇଲା। ତ ମୁଁ ତଳୁ ସାଙ୍ଗେ ସାଙ୍ଗେ ଉଠି ଆମେ ଦୁହେଁ ଚାଲି ଚାଲି ଯାଇ ମୋ ବାଇକ୍ ପାଖରେ ଯାଇ ପହଞ୍ଚିଗଲୁ। ତ ମୁଁ ବାଇକ୍ ପାଖରେ ପହଞ୍ଚି ସେଇ ଲୋକଟିକୁ ଘଟଣା ବିଷୟରେ ସବୁ କଥା କହିଲି। ତ ସେହି ଲୋକଟି ମୋ କଥା ଶୁଣି ମୋ ବାଇକ୍ ଉପରେ ବସି ଗୋଟାଏ ଥରରେ ଷ୍ଟାର୍ଟ କରିଦେଲା। ମୋ ବାଇକ୍ଟି ଷ୍ଟାର୍ଟ ହେଇଯିବା ଦେଖି ମୁଁ ମନେ ମନେ ବହୁତ ଖୁସି ହେଇଗଲି ଏବଂ ସେଇ ଲୋକଟିକୁ କହିଲି, ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ, ଆଜି ତୁମେ ମୋ ଜୀବନ ବଞ୍ଚେଇ ଦେଇଛ। ତ ମୁଁ ଏତିକି କହି ସଙ୍ଗେ ସଙ୍ଗେ ବାଇକ୍ ଉପରେ ବସିଗଲି। ତ ମୁଁ ଗାଡ଼ି ଲାଇଟ୍ରେ ସେଇ ଲୋକଟିର ପାଦକୁ ଯେତେବେଳେ ଦେଖିଲି, ତ ପୁଣି ଥରେ ମୁଁ ଭୟରେ ଥରିବାକୁ ଲାଗିଲି, କାରଣ ସେଇ ଲୋକଟିର ପାଦ 2ଟା ଜମାରୁ ବି ନଥିଲା। ତ ମୁଁ ସଙ୍ଗେ ସଙ୍ଗେ ଗାଡ଼ିଟିକୁ ଗିଅର ପକାଇ ଫୁଲ୍ ସ୍ପିଡ଼ରେ ଉଡ଼େଇ ଚାଲିଲି। ତ ମୁଁ ମନେ ମନେ ଭାବିଲି, ଏହି ଲୋକଟି ବି କୌଣସି ମଣିଷ ନଥିଲା, ଏହା ବି ଗୋଟିଏ ଭୂତ ଥିଲା। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।